Always say less than necessary. ସବୁବେଳେ ଆବଶ୍ୟକତାଠାରୁ କମ୍ କୁହନ୍ତୁ। ଯେତେବେଳେ ତୁମେ ନିଜ କଥା ସହିତ ଲୋକଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବ, ତୁମେ ସେତେ ଅଧିକ କହିବ ଏବଂ ତୁମେ ଅଧିକ ନୋଟିସେବଲ୍ ହେଇପାରିବ। ଲୋକଙ୍କ ଆଗରେ ତୁମେ ସାଧାରଣ ହେଇଯିବ ଯଦି ନିଜ ଉପରେ କଣ୍ଟ୍ରୋଲ୍ ନ କରିପାରି ଯାହା ବି ମନକୁ ଆସେ ସେୟା ହିଁ କହିଦିଅ। ଏହାର ରେଜଲ୍ଟ ସମ୍ପୂର୍ଣ୍ଣ ଭୁଲ ଅଟେ। ଏପରି କହିବା ଦ୍ୱାରା ତୁମର value, power and respect down ହେବାର ଚାନ୍ସେସ୍ ରହିବ। ଯଦି ଆମେ ଏହାର ଠିକ୍ ଅପୋଜିଟ୍ ଭାବିବା, ଯେମିତିକି ବହୁତ କମ୍ ୱାର୍ଡ଼ସ୍ କହିବା ଏବଂ ମୂଲ୍ୟବାନ କଥା କହିବା, କିଛି ଭାବିଚିନ୍ତିକି କହିବା, ଲୋକ ଆପଣଙ୍କ ନେକ୍ସଟ ୱାର୍ଡ଼କୁ ଶୁଣିବା ପାଇଁ, ବୁଝିବା ପାଇଁ ୱେଟ୍ କରିବେ ଏବଂ ମନ ଦେଇକି ଶୁଣିବେ। ଯଦି କେବେ ବି ତୁମେ କିଛି ଭୁଲ କହୁଛ, ଏହା ତୁମ ପାଇଁ ବେଳେବେଳେ ବିପଦ ବି ହେଇପାରେ। ଦେଖିଥିବେ କି ପାୱାରଫୁଲ୍ ପିପୁଲ୍ କମ୍ କହିକି ବି ଇମ୍ପ୍ରେସ୍ କରିପାରନ୍ତି ଏବଂ ଭୟଭୀତ ବି କରିପାରନ୍ତି। ସୋ ଯେତେ ଅଧିକ କହିବେ, ଲୋକ ତୁମକୁ ସେତେ ସାଧାରଣ ଭାବିବେ। ଆଜିକାଲି ଦେଖିଥିବେ, ମ୍ୟାକ୍ସିମମ୍ ପିପୁଲ୍, ଖାସ କରିକି ୟୁଥ୍ ମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି। କିଛି ମୂଲ୍ୟବାନ ବିଷୟରେ ହିଁ ଅଧିକ ଡିସ୍କସନ୍ କରୁଛନ୍ତି, ନେଗେଟିଭ୍ ଥିଙ୍ଗସକୁ ସପୋର୍ଟ କରୁଛନ୍ତି। ବଟ୍ ମୁଁ କହିବା କଥା କି ଯେତେବେଳେ ପର୍ଯ୍ୟନ୍ତ ତୁମେ ନିଜେ ନିଜକୁ ଶାନ୍ତ ରଖିକି ରିଏଲାଇଜ୍ କରିନ, ଆଉ ଯେତେ ପର୍ଯ୍ୟନ୍ତ ରିଏଲାଇଜ୍ କରିନ ତ ନିଜକୁ ବୁଝିବ କେମିତି? ନିଜକୁ ବୁଝିନ ତ ନିଜ ଭିତରେ ଥିବା ପୋଟେନ୍ସିଆଲକୁ ବାହାରକୁ କାଢ଼ିବ କେମିତି? ଦୁନିଆକୁ କ'ଣ ଦେଖେଇକି ନିଜକୁ ପ୍ରୁଭ୍ କରିବ that I am a good person and I am doing good? ଇଏ ସବୁକିଛି ଇଣ୍ଟରଲିଙ୍କ ହେଇକି ଅଛି। ସେଥିପାଇଁ ଆମେ ସାଇଲେନ୍ସକୁ ବୁଝିବା ନିହାତି ଜରୁରୀ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ସୁନାମି କିମ୍ବା ଆର୍ଥକ୍ୱେକ୍ ଆସିଥାଏ, ସେତେବେଳେ ଆମେ ଜାଣିନଥାଉ କି ଏହା ଆମର କ'ଣ କ୍ଷତି କରିବ। ଆମେ କେବଳ ପ୍ରେଡ଼ିକ୍ଟ ହିଁ କରିଥାଉ। ସେଥିପାଇଁ ଆମ ମନରେ ଅସ୍ଥିରତା ଆଉ ଡର ବି ଆସିଥାଏ। ଠିକ୍ ସେଇଭଳି ଲାଇଫ୍ରେ ମଧ୍ୟ କିଛି ସିଚୁଏସନ୍ ଆସେ, ଯେଉଁଠି ଆମେ ଆମର ପେସେନ୍ସକୁ କଣ୍ଟ୍ରୋଲ୍ କରିପାରିନଥାଉ। କିନ୍ତୁ ଯଦି ଆପଣ ସେହି ସମୟରେ ସାଇଲେନ୍ସ ରହିକି ସ୍ଥିର ଚିତ୍ତରେ ସେଇ ସିଚୁଏସନ୍କୁ ଧୈର୍ଯ୍ୟର ସହ ମୁକାବିଲା କରିବେ, ତାହେଲେ ପ୍ରଭାବଶାଳୀ ହେଇପାରିବେ। ଆମେ ଯଦି ଦେଖିବା, ଶକ୍ତି ଅନେକ ଉପାୟରେ ସିଚୁଏସନ୍ର ଏକ ଖେଳ ହେଇଥାଏ ଏବଂ ଯେତେବେଳେ ଆପଣ ଆବଶ୍ୟକତାଠାରୁ କମ୍ କୁହନ୍ତି, ସମସ୍ତଙ୍କ ଆଗରେ ଆପଣ ମହାନ ହେଇଥାନ୍ତି ଏବଂ ଅନ୍ୟମାନେ ଏହା ଭାବନ୍ତି କି ଆପଣଙ୍କ କଥା ସର୍ବଦା ଅନ୍ୟମାନଙ୍କ ଠାରୁ ଅଧିକ ପାୱାରଫୁଲ୍ ଅଟେ। ଆଉ ଗୋଟେ ପାୱାରଫୁଲ୍ ଥିଙ୍ଗ ହେଉଛି ସାଇଲେନ୍ସ, ଯାହାକୁ ଅନ୍ୟମାନେ ଡରିଥାନ୍ତି। ବେଳେବେଳେ ତୁମର ଏହି ନୀରବତା ଅନ୍ୟ ଲୋକଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ପର ମୁହୂର୍ତ୍ତରେ ପଜିଟିଭ୍ ରେଜଲ୍ଟସ୍ ଦେବାରେ ବହୁତ ହେଲ୍ପ କରିବ ଏବଂ ସକ୍ସେସଫୁଲ୍ ହେବାରେ କେହି ରୋକିପାରିବେ ନାହିଁ। ମଣିଷ ହେଉଛି ଭାବନା ଏବଂ ବ୍ୟାଖ୍ୟାର ଗନ୍ତାଘର। କିଛି ଇମାଜିନ୍ କରିବାର ଆବିଲିଟି ତା ପାଖରେ ଅଛି ଏବଂ କିଛି ବିଷୟ ସେ ନିଜେ ବୁଝିବା ସହ ଅନ୍ୟକୁ ବୁଝାଇବାର ସାମର୍ଥ୍ୟ ବି ଅଛି। ସୋ ତୁମେ ଯାହା ବି ପ୍ରକାଶ କରିବାକୁ ଚାହୁଁଛ, ସେଇଟା କେୟାରଫୁଲ୍ କଣ୍ଟ୍ରୋଲ୍ କର। ସାମ୍ନାରେ ଶୁଣୁଥିବା ଲୋକ ଯେମିତି କହୁଥିବା କଥାର ମିନିଂକୁ ତ ବୁଝିପାରିବେ, କିନ୍ତୁ ଏହାର ପ୍ରକୃତ ଉଦ୍ଦେଶ୍ୟକୁ ଜାଣିପାରିବେ ନାହିଁ। ତୁମର ସଂକ୍ଷିପ୍ତ ଉତ୍ତର ଏବଂ ନୀରବତା ତୁମର ରିଅଲ୍ ଇଣ୍ଟେନସନ୍କୁ ସିକ୍ରେଟ୍ ରଖିବାରେ ହେଲ୍ପ କରିବ। ତା ମାନେ ଯଦି ତୁମେ କମ୍ କହୁଛ ଏବଂ ଭାବିଚିନ୍ତି କହୁଛ, ତ ସେଠି ଲୋକ ତୁମର ନେକ୍ସଟ ମୁଭ୍କୁ ଠିକ୍ ସେ ବୁଝିପାରନ୍ତି ନାହିଁ। ବେଳେବେଳେ ସେମାନେ ସମସ୍ତ ପ୍ରକାର ଓପିନିଅନ୍ ଦେବା ସହିତ ନୀରବତାର ସହ ତୁମ କଥା ଇମ୍ପୋର୍ଟାନ୍ସ ଦେବେ ଆଉ ମନ ଦେଇ ଶୁଣିବେ। କହିବା ବେଳେ ପ୍ରତିଟି ଶବ୍ଦ ପ୍ରତି ଏଭଳି କିଛି ଏକ୍ସଟ୍ରା ଆଟେନସନ୍ ଦେବା କେବଳ ତୁମର ଏକ୍ସଟ୍ରା ପାୱାରକୁ ଆଡ଼୍ କରିବନି ତ ତୁମର କନଫିଡେନ୍ସ ଲେଭେଲକୁ ମଧ୍ୟ ବୁଷ୍ଟ କରିବ। ତ ଏବେ ଆପଣମାନେ ଭାବୁଥିବେ କି ସାଇଲେନ୍ସ କ'ଣ କମ୍ କହିବା ଦ୍ୱାରା ମେଣ୍ଟେନ୍ କରିହେବ ନା ଅଲଗା କିଛି ପ୍ରାକ୍ଟିସ୍ କରିବାକୁ ହେବ? Yes, the best way is to meditate. ତୁମକୁ ଶାନ୍ତ ରହିବା ପାଇଁ ମେଡ଼ିଟେସନ୍ର ଅଭ୍ୟାସ କରିବାକୁ ପଡ଼ିବ। କିଛି ସମୟ ନୀରବ ରହିକି ମାଇଣ୍ଡକୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଥଟ୍ ପ୍ରୋସେସ୍କୁ ଚେଞ୍ଜ କରିହେବ। କହିବା ପୂର୍ବରୁ ଟିକେ କନସିୟସ୍ ହେବାକୁ ପଡ଼ିବ। ଥରେ ଏ ସାଇଲେନ୍ସ ରହିବା ଟ୍ରିକ୍ ଜାଣିଯିବ ସାଙ୍ଗମାନେ, ତୁମ ଭିତରେ ନିଶ୍ଚୟ ଚେଞ୍ଜେସ୍ ଆସିବ, ଡିସିସନ୍ ମେକିଂ ପାୱାର ଆସିଯିବ, ଯାହାକି ଲାଇଫକୁ ଏକ ରାଇଟ୍ we ମିଳିଯିବା ସହ ରିଲେସନସିପ୍ ମେକିଂ, କ୍ୟାରିୟର ମେକିଂରେ ସବୁ ଜାଗାରେ ଭଲ କରିପାରିବ। ସୋ ଫାଇନାଲି ମୁଁ ଏତିକି କହିବି କି କମ୍ କହିବା ମାନେ ନୀରବତା ନୁହେଁ, ୱାର୍ଡ଼ ଚୁଜ୍ କରିକି ମିନିଂଫୁଲ୍ କହିବା। ସାଇଲେନ୍ସକୁ ଏମିତି ପଜିଟିଭ୍ ୱେରେ ୟୁଜ୍ କର, ଯେପରି ଅଧିକ କହିବା ପାଇଁ ପଡ଼ିବନି ଏବଂ ତୁମର ଆକ୍ସନ୍ ଆଣ୍ଡ ରେଜଲ୍ଟ ଠିକ୍ ଭାବରେ ପ୍ରମାଣିତ କରିପାରିବ। ଯଦି ତୁମେ ଷ୍ଟୁଡେଣ୍ଟ ଅଛ କିମ୍ବା ଜବ୍, ବିଜନେସ୍ ଯାହା ବି କରୁଛ, ନିରବତାର ସହ ଏପରି ନିଜକୁ ପ୍ରିପେୟାର କର, ଏପରି କଥା କୁହ ଯାହାକି ନିଜକୁ ଭଲ ଲାଗିବ ଏବଂ ସାମ୍ନା ଲୋକକୁ ବି ଇମ୍ପ୍ରେସିଭ୍ ଲାଗିବ। So thank you, thank you, thank you to listen to me, and we will back with new topic, that is the next chapter of the power. So signing off, bye bye, have a nice day.